ଉଦୟ ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଗାଁକୁ ଯାଇ ପ୍ରତ୍ୟେକ ଘରୁ ଘରୁ ମାଟି ଆଣିବା। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି ହେଉଛି, ସେଇ ମାଟି ଯାଇ ସେ ଶହୀଦମାନଙ୍କ ଯେଉଁ ଅମୃତ ବାଟିକାରେ ଲାଗିବ। ବିଗତ କିଛି ଦିନ ପୂର୍ବରୁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ମଧ୍ୟ ଇରମ ଗ୍ରସ୍ତରେ ଥିଲେ। ଏଇ ଯେଉଁ ଶହୀଦ ମାଟି, ଏଇ ରକ୍ତତୀର୍ଥ ମାଟିରୁ ସେ ମାଟି କଲେକ୍ସନ୍ କରି ସେ ନେଇ ଆମର ଦିଲ୍ଲୀରେ ଥିବା ଅମୃତ ବାଟିକାରେ ଲଗାଇବା ପାଇଁ ନେଲେ। ପୁଣି ତାପରେ ଆମର ଯେଉଁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଥିଲେ ଅଭିଳାଷ ଭାଇ, ସିଏ ମଧ୍ୟ ତାଙ୍କ ଟିମ୍କୁ ନେଇ ବାସୁଦେବପୁର ମାଟିରେ ମଧ୍ୟ ମାଟି କଲେକ୍ସନ୍ କରିଛନ୍ତି। ଆଜି ଏଇ ମାଟି କଲେକ୍ସନ୍ରେ ଯେତେ ଗୁଡ଼ିଏ କାର୍ଯ୍ୟକର୍ତ୍ତା, ଯେତେ ଗୁଡ଼ିଏ ଆମର ବିଜେପିର ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଉ ବିଗତ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇଛି। ଲୋକମାନେ, ସାଧାରଣ ଲୋକମାନେ ଅଖୁଣ୍ଡ ଚିତ୍ତରେ ଏହାକୁ ସମର୍ଥନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ତାକୁ ଆମେ ସଫଳ ରୂପେ ରୂପାନ୍ତରିତ କରି ଆଜି ଆମର ସମାପନ ଉତ୍ସବ ଥିଲା। ଆଜି କବି ଯେଉଁ ସଂଗ୍ରାମ ମାଟିର, ଇରମ ମାଟିର ଦାୟତ କବି ବାଞ୍ଛାନନ୍ଦ ମହାନ୍ତିଙ୍କର ପୀଠରୁ ଆଜି ଆମେ ପବିତ୍ର ମାଟିରୁ ମାଟି କଲେକ୍ସନ୍ କଲୁ। ଏ ମାଟିକୁ ନେଇ 28 ତାରିଖ ଆମର ଭୁବନେଶ୍ୱରରୁ ଏକ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଏହାକୁ ଦିଲ୍ଲୀ ଅଭିମୁଖେ ବାସୁଦେବପୁର ଦୁଇ ଜଣ ପ୍ରତିନିଧି ତାକୁ ନେଇକି ଯିବେ। ନେଇକି ଦିଲ୍ଲୀରେ ଥିବା ଅମୃତ ବାଟିକା ଯେଉଁଠି ପ୍ରତିଷ୍ଠା ହେବ ସେଥିରେ ଯାଇ ସେ ମାଟିକୁ ଯାଇ ରଖିକି ଆସିବେ। ଅଶୋକ କୁମାର ସାହୁ, ଭାରତୀୟ ଜନତା ପାର୍ଟି ବାସୁଦେବପୁର। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କରି ଯେଉଁ ମୋ ଦେଶ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଆମର ବିଧାନସଭା ନେତା ମାଧବାନନ୍ଦ ମଲ୍ଲିକଙ୍କ ଆହ୍ୱାନକ୍ରମେ ତାଙ୍କ ନେତୃତ୍ୱରେ ବାସୁଦେବପୁର ଏଠି ଦୀର୍ଘ 1.5 ମାସ ଧରି କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ଆମର 36 ପଞ୍ଚାୟତ, ମ୍ୟୁନିସିପାଲିଟି 23 ୱାର୍ଡ଼ ସବୁ ଜାଗାରେ କାର୍ଯ୍ୟକ୍ରମ ହୋଇଛି। ଏଥିରେ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ମୁଁ ଏବଂ ଏଠି ଯେତେ ସିନିୟର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ମିଶିକି ତାକୁ ସୁଚାରୁ ରୂପେ ସବୁ ଜାଗାରୁ, ସବୁ ତୀର୍ଥ ଜାଗାରୁ, ସବୁ ଶହୀଦ ଜାଗାରୁ ଏବଂ ସମସ୍ତଙ୍କ ଦେବାଳୟ ଜାଗାରୁ ମାଟି କଲେକ୍ସନ୍ କରୁଛୁ। ପ୍ରତ୍ୟେକ ପରିବାରରୁ ମଧ୍ୟ ଆମେ ମାଟି ଆଣିଛୁ, ଆଣିକି ସଂଗୃହୀତ କରିଛୁ। ଆଜି ହିଁ ତା'ର ସମାରୋପ ହେଲା। ଆଜି ଆମେ ବାସୁଦେବପୁର ବଜାର ଉପରେ ମାଟି କଲେକ୍ସନ୍ କରି ସମାରୋପ କଲୁ। ଇଏ ସମାରୋପ ପରେ ଇଏ ମାଟିକି ଆମେ ପୁଣି 28 ତାରିଖ ଦିନ ନେଇକି ଭଦ୍ରକରେ ପହଞ୍ଚାଇବୁ। ସେଥିରେ ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଏଠୁ ବାସୁଦେବପୁର ଶହଶହ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାକୁ ନେଇକି ଭଦ୍ରକରେ ପହଞ୍ଚାଇବେ। ଅପୂର୍ବ ସମର୍ଥନ ମିଳିଥିଲା ବାସୁଦେବପୁର ସମସ୍ତଙ୍କର। ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ପ୍ରତ୍ୟେକ ଗଳିକନ୍ଦିରେ ପ୍ରତ୍ୟେକ ବ୍ୟକ୍ତି, ଆବା ବୃଦ୍ଧ ବନିତା ସମସ୍ତଙ୍କ ସମର୍ଥନ ମିଳିଥିଲା ଭାରତୀୟ ଜନତା ପାର୍ଟି ବାସୁଦେବପୁରକୁ କାର୍ଯ୍ୟକର୍ତ୍ତାମାନଙ୍କୁ ନରେନ୍ଦ୍ର ଆହ୍ୱାନ କ୍ରମେ। ଆମେ ବହୁତ ଖୁସି ଯେ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସାଧାରଣ ଲୋକ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି, ତେଣୁ ଆମେ ବହୁତ ଖୁସି ଏବଂ ଉତ୍ସାହିତ ମଧ୍ୟ ଅଛୁ। ଆଗାମୀ ଦିନ ଦଳ ପୁଣି ବାକି ଯେଉଁ କାର୍ଯ୍ୟକ୍ରମ ରଖିବ ଆମମାନଙ୍କର ମିଳିତ ନେତୃତ୍ୱରେ, ମାଧବାନନ୍ଦ ମଲ୍ଲିକ ନେତୃତ୍ୱରେ, ଉଦୟ ନାରାୟଣ ମଲ୍ଲିକ, ଅଶୋକ ସାହୁ ଆଉ ଯେତେ କାର୍ଯ୍ୟକର୍ତ୍ତା ଅଛି ମିଶିକି ଆମେ ସେ କାମକୁ ସୁଚାରୁ ପାଳନ କରିବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।